ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ତୁମର ସିଏ କ୍ଷମା କରିବ ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ ଆଉ ବିଶ୍ୱାସ କରୁଥିବ। କହିବାର ଅର୍ଥ ହେଲା, ଗୋଟିଏ ଗାଁରେ ସାଙ୍ଗ ହୋଇ ପାଠ ପଢ଼ୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ସ୍ନେହ ମମତାର ବନ୍ଧନ, ବନ୍ଧୁତାର ବନ୍ଧନ ସବୁଠୁ ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବନ୍ଧୁତା ଏପରି ଏକ ବନ୍ଧନ ଯେ କି ପ୍ରେମ ସବୁଠାରୁ ଶ୍ରେଷ୍ଠରେ ଯଦି କିଏ ସ୍ଥାନ ପାଏ, ସିଏ ହେଉଛି ବନ୍ଧୁତା। ଦୁଇ ଜଣଙ୍କର ବନ୍ଧୁତା ବି ଠିକ୍ ସେହିପରି। ସାଙ୍ଗ ହୋଇ ବିଦ୍ୟାଳୟରେ ପାଠ ପଢ଼ିବାଠୁ ନେଇ ଜୀବନର ପଢ଼ା ଶେଷ ପର୍ଯ୍ୟନ୍ତ, ଏପରିକି ଚାକିରି କ୍ଷେତ୍ରରେ ମଧ୍ୟ ସାଙ୍ଗ ହୋଇ ଦୁଇ ଜଣ ଚାକିରି କରନ୍ତି। ଦୁଇ ଜଣଙ୍କ ଜୀବନ ବେଶ ହସ ଖୁସିରେ ଚାଲୁଥାଏ। ସମୟର ସ୍ଥିରତା ଅନୁସାରେ ସେମାନେ ମଧ୍ୟ ବିବାହ କରିବା ପାଇଁ ସ୍ଥିର କରନ୍ତି ଏବଂ ଦୁଇ ଜଣ ଦୁଇ ଜଣ ପରିବାର ମଧ୍ୟରେ କଥା ହୁଅନ୍ତି। ସମୟର ସ୍ଥିରତାରେ ସେମାନେ ମଧ୍ୟ ବିବାହ କରନ୍ତି। ତାଙ୍କର ଏକ ଛୋଟ ପରିବାରଟିଏ ମଧ୍ୟ ହୁଏ। ସସ୍ମିତା ସୌରଭକୁ ପାଇ, ସୌରଭ ସସ୍ମିତାକୁ ପାଇ ଉଭୟ ଦୁଇ ଜଣ ଖୁସିରେ ଥାଆନ୍ତି ଓ ବେଶ ସୁଖ ଶାନ୍ତିରେ। ଯେହେତୁ ଦୁଇ ଜଣ ଚାକିରି କରୁଥାନ୍ତି, ଦୁଇ ଜଣଙ୍କର ପଇସାରେ ପାରିବାରିକ ଜୀବନ ସେମାନଙ୍କର ବେଶ ହସ ଖୁସିରେ ଚାଲୁଥାଏ। ଦିନକର ଘଟଣା, ସସ୍ମିତାର ଅଜାଣତରେ ସୌରଭର ଜଣେ ସାଙ୍ଗ ସସ୍ମିତାକୁ ଯେ ଆସି କିଛି କହି ବସେ। ସେ ଡରିଯାଇ ସୌରଭକୁ ଜଣାଇ ନଥାଏ। ପରେ ସେଇ ସୌରଭ ଅନ୍ୟ ସାଙ୍ଗମାନଙ୍କଠୁ ଜାଣିବାକୁ ପାଏ, ଆରେ କାଲି ତୋ ଘରକୁ କ'ଣ ସନ୍ତୋଷ ଯାଇଥିଲା? ସେ କଥା ଭାବି ସୌରଭ ମନରେ ସନ୍ଦେହ ଆଣେ ନାହିଁ, କିନ୍ତୁ ମନ ଉଣା କରେ କି ସସ୍ମିତା ମୋତେ କାହିଁ ଜଣାଇଲା ନାହିଁ? ସବୁ କଥା ଯିଏ ମୋତେ ଜଣାଏ, ସେ ଆଜି ଜଣାଇଲା ନାହିଁ କ'ଣ ପାଇଁ? କ'ଣ ହୋଇଛି? କାରଣ ଜାଣିବା ପାଇଁ ଚାହେଁ। ଜାଣୁ ଜାଣୁ ସସ୍ମିତା ଉପରେ ଟିକେ ରାଗିଯାଏ ଏବଂ ରାଗିକି ଗାଳି ଦେଇ କୁହେ, ତୁମେ ମୋତେ କାହିଁ ଜଣାଇଲ ନାହିଁ କି ସନ୍ତୋଷ ଆସିଥିଲା ବୋଲି? ସସ୍ମିତା କୁହେ, ମୁଁ ଡରିଯାଇ ତୁମକୁ କହିନଥିଲି, କାରଣ ତୁମେ ଅଫିସ୍ ଯିବା ପରେ ସେ ଘରକୁ ଆସିଥିଲେ ତ ମୁଁ ଟିକେ ଡରି ଯାଇଥିଲି। ତେଣୁ ସେ କୁହେ ନାହିଁ ବୋଲି ସୌରଭ ମଧ୍ୟ ତା ଉପରେ ଟିକେ ରାଗେ, କିନ୍ତୁ କୁହେ, ଯେହେତୁ ସେ ଭରସା ବିଶ୍ୱାସ କରୁଥାଏ, ତେଣୁ ସେ ପଦେ କଥା କୁହେ, ଯିଏ ତୁମକୁ ପ୍ରକୃତରେ ଭଲ ପାଇବ ସେ ତୁମ ଉପରେ ଭରସା ଆଉ ବିଶ୍ୱାସ କରୁଥିବ। ତେଣୁ ଆପଣମାନେ ମଧ୍ୟ ଯଦି କାହା ଉପରେ ସେତିକି ବିଶ୍ୱାସ କରୁଛନ୍ତି ବା ଭରସା କରୁଛନ୍ତି, ତେବେ ତାଙ୍କୁ ଠିକ୍ ଏହିପରି ସବୁବେଳେ ସବୁ ସମୟରେ ସାଥ ଦିଅନ୍ତୁ ଏବଂ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପରିସ୍ଥିତି ସେମିତି ହିଁ ଥିଲେ ଜଣେ ମଣିଷ କୁହେ ନାହିଁ। ତେଣୁ ପରିସ୍ଥିତିକୁ ଯିଏ ବୁଝିଯାଏ, ସେ ମଣିଷ ଏଇ ଦୁନିଆରେ ଜିତିଯାଏ। ତେଣୁ ରହିଲି, ଜୟ ଜଗନ୍ନାଥ।